ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଗତ କିଛି ଦିନ ପୂର୍ବେ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁଟାକି ସର୍ଟ ଭିଡ଼ିଓ ଥିଲା। ପୋଟଳ କଷି ଆଜ୍ଞା ପାଚି ଯାଉଛି। ତ ଜଣେ ଭାଇ ମୋତେ ମଧ୍ୟ କମେଣ୍ଟ କରିଥିଲେ, ଭାଇ ସେ ବିଷୟରେ ଗୋଟେ ଭିଡ଼ିଓ ନେଇକି ଆସ। ତ ସମୟ ଅଭାବରୁ ଭିଡ଼ିଓ ପହଞ୍ଚି ପାରିନଥିଲା। ତଥାପି କମେଣ୍ଟ ବକ୍ସରେ ତାଙ୍କ କମେଣ୍ଟର ମଧ୍ୟ ଉତ୍ତର ଦେଇଛି ଭାଇକୁ। ତ ପୋଟଳ କଷି ଶୁଖିବାର କାରଣ, ଯେଉଁ ଛୋଟ କଷି ଶୁଖିଯାଉଛି, ତା ମୁଖ୍ୟ ଜିନିଷ ହେଲା, ଶୁଖିବାର ମୁଖ୍ୟ କାରଣ ହେଉଛି ପୋକ ଆକ୍ରମଣ ହେଇଥିଲେ ଶୁଖିଥାଏ। ଦ୍ୱିତୀୟରେ ରହିଛି ଫୁଲରେ ପରାଗ ସଞ୍ଚୟ କମ୍ ହେବା ଯୋଗୁଁ ମଧ୍ୟ ଶୁଖିଥାଏ। ତୃତୀୟରେ ଗରମ ଏବଂ ଆର୍ଦ୍ରତା ସମସ୍ୟା କିମ୍ବା ପୋଷକ ତତ୍ତ୍ୱର ଅଭାବ ହେଲେ କଷି ମଧ୍ୟ ଶୁଖିଥାଏ। ତ ଏ ଯେଉଁ ରହିଛି ତିନୋଟି କାରଣ, ସେ ତିନୋଟି କାରଣ ଯଦି ଆମେ ସଠିକ୍ ରୂପେ ପରିଚାଳନା କରିବା, ତାହେଲେ ପୋଟଳ ଫସଲରେ ଆଉ କଷି ଶୁଖିବାକୁ ଦେଖିବାକୁ ପାଇବା ନାହିଁ। ତ ପ୍ରଥମତଃ ରହିଛି ପୋକ ଏବଂ ଫଙ୍ଗସ୍ ନିୟନ୍ତ୍ରଣ, ଯେପରିକି ଫଳବିନ୍ଧା ପୋକ। ଫଳବିନ୍ଧା ପୋକ ପାଇଁ ବିଭିନ୍ନ ପ୍ରକାର ମାର୍କେଟରେ ମଧ୍ୟ ମିଳୁଛି ଇନସେକ୍ଟିସାଇଡ଼୍, ଯେଉଁଟାକି କୀଟନାଶକ ଆମେ ବ୍ୟବହାର କରିଥାଉ। ତ ଅତି ଜଣାଶୁଣା ମଧ୍ୟ ରହିଛି ଇମାମେକ୍ଟିନ୍ ବେଞ୍ଜଡ଼ 5.SG। ତ ତାକୁ ମଧ୍ୟ ବ୍ୟବହାର କରିପାରିବା। ଧଳା ମାଛି ଏବଂ ଥ୍ରିପ୍ସ ଯଦି ଥାଏ, ପତ୍ର ହାର୍ଡ଼ ହେଇଥାଏ, ପତ୍ର ରୁଗୁଡ଼ିଆ ହେଇଥାଏ, ତ ସେଥିପାଇଁ ଡାଇଫୋନ୍ ଥିରନ୍ ପ୍ରତି 15 ଲିଟର ପମ୍ପରେ 15 ml ଦେଇ ସ୍ପ୍ରେ କରିବେ। ଦ୍ୱିତୀୟରେ ରହିଛି ଫୁଲ ଏବଂ କଷି ଧରିବା ପାଇଁ 005234 ମଧ୍ୟ ବ୍ୟବହାର କରିପାରିବେ, ନଚେତ୍ 0.50 NPK ବ୍ୟବହାର କରିବେ, ଯେଉଁଟାକି କଷି ଫୁଲ ଅଧିକା ମାତ୍ରାରେ ଆସିଥାଏ। ତା ସହିତ ବୋରନ୍ 1 ଲିଟର ପମ୍ପରେ 1 ଗ୍ରାମ ହିସାବରେ ବୋରନ୍ ସହିତ NPK ମିଶାଇ ସ୍ପ୍ରେ କରିବେ, ଯେଉଁଟାକି ରହିଛି 0.5234 ନଚେତ 00.50। ତ ଯଦି ମିକ୍ସ କରିକି ପ୍ରତି ସପ୍ତାହକୁ ଥରେ ଦୁଇଥର ସ୍ପ୍ରେ କରିବେ, ଫୁଲ କଷି ଅଧିକା ମାତ୍ରାରେ ଆସିଥାଏ, କଷି ମଧ୍ୟ କମ୍ ଶୁଖିଥାଏ। ତ ଯଦି ଦେଖିବେ ଫଙ୍ଗସ୍ ଲାଗିଛି, ଫଙ୍ଗସ୍ ଲାଗିଲେ ମଧ୍ୟ କଷି ପାଚିଥାଏ। ତ ସେଥିପାଇଁ ମେଟାଲିକ୍ସ ପ୍ଲସ୍ ମ୍ୟାକୋଜେବ୍ ଥିବା ଫଙ୍ଗିସାଇଡ଼୍ ସ୍ପ୍ରେ କରିପାରିବେ, ଯେଉଁଟାକି ରେଡ଼ୋମିଲ୍ ଗୋଲ୍ଡ ନାମରେ ମଧ୍ୟ ମାର୍କେଟରେ ମିଳୁଛି, ତାକୁ ମଧ୍ୟ ସ୍ପ୍ରେ କରିପାରିବେ। ତ ଚତୁର୍ଥରେ ରହିଛି ଚାଷୀଙ୍କୁ ଧ୍ୟାନ ଦେବା ଦରକାର, ଯେଉଁଟାକି ପାଣି ପରିଚାଳନା। ପାଣି ଜମିବାକୁ ଦିଅନ୍ତୁ ନାହିଁ। ଯେଉଁ ଜମିରେ ପୋଟଳ ଚାଷ କରିଛନ୍ତି, ପାଣି ଜମିବାକୁ ଦିଅନ୍ତୁ ନାହିଁ। ଯେତେବେଳେ ସ୍ପ୍ରେ କରୁଛନ୍ତି, ସକାଳେ କିମ୍ବା ସନ୍ଧ୍ୟାବେଳେ ସ୍ପ୍ରେ କରନ୍ତୁ ଏବଂ ପୁରୁଣା ଲତା କାଟି ସଫା କରନ୍ତୁ। ତ ଯଦି ଏଇ ଟାଇପ୍ର ଆମେ ପୋଟଳ ଚାଷରେ ପଦକ୍ଷେପ ନେବା, ତାହେଲେ କଷି ଯେଉଁ ଶୁଖୁଛି, ପାଚୁଛି, ତ ଆଉ ଦେଖିବାକୁ ମିଳିବନି। ତ ନିହାତି ରୂପେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ, କାହିଁକିନା ମାର୍କେଟ ଅନୁଯାୟୀ ଆପଣମାନେ ମେଡ଼ିସିନ ବ୍ୟବହାର କରିପାରିବେ। ତ ଯେଉଁଟା ମୁଁ କହୁଛି ସେଇଟା ନ ପକାଇଲେ ବି ସେଇ ଟେକ୍ନିକାଲ୍ ହେଉ କିମ୍ବା ସେଇ ପୋକକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପ୍ରକାର ମାର୍କେଟରେ ମଧ୍ୟ ମିଳୁଛି। ତ ପୋକ ଏବଂ ରୋଗ, ତା ସହିତ ପୋଷକ ତତ୍ତ୍ୱ ଅଭାବ ଏବଂ ପରାଗ ସଙ୍ଗମ ଯଦି ଠିକ୍ ସମୟରେ ନ ହୁଏ, ତାହେଲେ କଷି ପାଚିବାର ଦେଖାଯାଇଥାଏ। ତ ନିହାତି ରୂପେ ଏ ଯେଉଁ ପଦକ୍ଷେପ ନେଲେ ପୋଟଳ କଷି ଶୁଖିବନି, ପାଚିବନି, ତ ଅମଳ ମଧ୍ୟ ଅଧିକା ଆସିବ। ତ ନିହାତି ରୂପେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ। ତ ଆମେ ଆଗକୁ ମଧ୍ୟ ଏମିତି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।